ପ୍ରତ୍ୟେକ ଚିତ୍ରକର ଯାଆନ୍ତି ଅନ୍ୟର ସେମ୍ ଟୁ ସେମ୍ ଡିଟୋ ଚେହେରା ତିଆରି ହେବା ପାଇଁ, କିନ୍ତୁ ସମସ୍ତଙ୍କ ଦ୍ୱାରା ଏହା ସମ୍ଭବ ହୋଇନଥାଏ। କେତେବେଳେ ହୋଇଥାଏ? ପ୍ରଗାଢ଼ ପରିଶ୍ରମ ଅଭ୍ୟାସ ଦ୍ୱାରା। ତେଣୁକରି ଅଭ୍ୟାସ କରିବା ପାଇଁ ସୂତ୍ର ଦରକାର, ଟ୍ରିକ୍ ଦରକାର। ତେଣୁକରି ମୁଁ ଆପଣଙ୍କ ପାଇଁ ଗୋଟିଏ ଟ୍ରିକ୍ ଆଣିଛି। ଏଇ ଫିଗର ଉପରେ ଧ୍ୟାନ ଦେଇ ଦେଖନ୍ତୁ। ଭାବିନିଅ, ଏଇଟା ଗୋଟିଏ ଇଟା, ମାଟିର ଇଟା। ତାକୁ ତଳୁ ଉପର ପର୍ଯ୍ୟନ୍ତ ତିନି ଭାଗ କରାହେଇଛି ଏବଂ ସାଇଡ଼ ଦୁଇ ଭାଗ କରାହେଇଛି। ଉପର ଭାଗରେ ଆଖିପତା, ମଝି ପର୍ସନରେ ଆଖି ଏବଂ ନାକ, ତଳ ଭାଗରେ ପାଟି ଅଛି। ଯଦି ଫିଗରକୁ ସାଇଡ଼ ଦେଖାଇବାକୁ ଚାହୁଁଛନ୍ତି ତାହେଲେ ସେମ୍ ଟୁ ସେମ୍ ଗାର ନେବେ, ଏବଂ ଯଦି ରାଇଟ୍ ପଟେ ଦେଖାଇବାକୁ ଚାହୁଁଛନ୍ତି ରାଇଟ୍ ପଟ ଭାଗକୁ ପୁଣି ଗୋଟିଏ ଭାଗ କରିଦେବେ। ଠିକ୍ ଏଇ ଚିତ୍ର ଉପରେ ଧ୍ୟାନ ଦିଅନ୍ତୁ, ହେଇଯିବ। ସେଇଟା ଲେଫ୍ଟ ମୁହାଁ ହେଲା। ଯଦି ଆପଣ ରାଇଟ୍ ମୁହାଁ କରିବାକୁ ଚାହୁଁଛନ୍ତି ଫିଗରକୁ, ରାଇଟ୍ ସାଇଡ଼୍ର ପୁଣି ଦୁଇ ଭାଗ କରିଦେବେ। ଠିକ୍ ଲେଫ୍ଟ ସାଇଡ଼୍ର ଚିତ୍ର ଯେମିତି ଭାବରେ ତିଆରି ଥିଲେ, ଠିକ୍ ଏଇ ଚିତ୍ରକୁ ମଧ୍ୟ ଠିକ୍ ସେହିପରି ଭାବରେ ତିଆରି ହୁଏ। ସେଇଟା ରାଇଟ୍, ଏଇଟା ଲେଫ୍ଟ, ଠିକ୍ ହୋଇଯିବ। ଭାବିନେବ ଯେ ମୁଁ ଗୋଟିଏ ମାଟିର ଇଟା ଉପରେ ଫିଗର ଆଙ୍କିଛି। ଫିଗରକୁ ଆପଣ ଯେଉଁପଟେ ସାଇଜ୍ ଦେଖାଇବାକୁ ଚାହୁଁଛନ୍ତି ଇଟାର ସେଇ ଦିଗଆଡ଼କୁ ବୁଲେଇବେ, ଦେଖିବେ ସୂତ୍ରଟି ପାଇଥିବେ। ଏଇଟା ହେଉଛି ଇଟାର ତଳ ପାର୍ଶ୍ୱ, ଠିକ୍ ଅଛି। ଯଦି ମୁଣ୍ଡଟି ହାଲକା ଉପରକୁ ଟେକି ରହିଛି ତାହେଲେ ଏମିତି ଇନ୍ଦ୍ରଧନୁ ପରି ଟିକେ ଧନୁ ପରି ରାଉଣ୍ଡ କରିବେ। ଦୁଇ ନମ୍ବର ଜାଗାରେ ଆଖି ନାକ ଏବଂ ତିନି ନମ୍ବରରେ ପାଟି ଏମିତି ବୁଲେଇ ଦେଲେକିରି ଅଟୋମେଟିକ୍ ଆସିଯିବ। ଏଇ ଫିଗରଟି ଜଷ୍ଟ ଉପର ମୁହାଁ ହେଲା। ଯଦି ଫିଗରଟି ତଳ ମୁହାଁ ହୋଇଯାଇଛି ଅଳ୍ପ ଟିକିଏ, ତାହେଲେ ଅଳ୍ପ ଟିକିଏ ବେଣ୍ଡ କରିବେ ଗ୍ରାଫକୁ। ଏହିପରି ଭାବରେ ଇଟାକୁ ଗ୍ରାଫ କରିଦେବେ, ତାହେଲେ ଯେତିକି ବେଣ୍ଡ କରିଥିବେ ଫିଗରଟି ସେତିକି ହିଁ ବେଣ୍ଡ ହେବ, ଠିକ୍ ଏହିପରି ଭାବରେ। ସଦାବେଳେ ଇଟା, ମାଟିର ଇଟାକୁ ଯେପରି ଭାବରେ ବୁଲେଇବେ ଫିଗରଟି ସେହିପରି ଭାବରେ ହେବ। ମାଟିର ଇଟା ସଦାବେଳେ ଚାରିଟି କଣ, ସେ ଚାରିଟି କଣକୁ ଧ୍ୟାନ ଦେଉଥିବେ। ଫିଗର ଯଦି ତଳ ମୁହାଁ ହୋଇଯାଇଛି ତାହେଲେ ଇଟାର ଉପର ଗ୍ରାଫ ଗୁଡ଼ାକ ତଳକୁ କରିଦେବେ, ଠିକ୍ ଏହିପରି ଭାବରେ ଦେଖିବ ଫିଗରଟି ତଳକୁ ହିଁ ଅନେଇବ, କଦାପି ଉପରକୁ ଅନେଇବ ନାହିଁ। ମୋ ଚିତ୍ର ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। ଏଥିପାଇଁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ, ଦେଖିଦେଲେ ସବୁ ହୋଇଯିବନି। ଅଭ୍ୟାସ ହିଁ ସଫଳତାର ମାଧ୍ୟମ, ଅଭ୍ୟାସ ନକଲେ କୌଣସି ହୋଇପାରିବ ନାହିଁ। ଏଇ ଫଟୋ ଚିତ୍ରରେ ଦେଖନ୍ତୁ, ଫିଗରଟାକୁ ପୁରା ରାଇଟ୍ ପଟେ ଦେଖିବ। ଯଦି ରାଇଟ୍ ପଟେ ଦେଖିବାକୁ ଚାହୁଁଛନ୍ତି ଫିଗରକୁ, ଇଟା ମା ବର୍ଗକାର ଚିତ୍ରକୁ ରାଇଟ୍ ପଟେ ମୋଡ଼ିଦେବେ, ତାହେଲେ ଫିଗରଟି ରାଇଟ୍ ପଟେ ହିଁ ମୋଡ଼ିବ। ଫିଗରକୁ ଯଦି ଉପରକୁ ଅନେଇବାକୁ ଚାହୁଁଛନ୍ତି, ଉପର ମୁହାଁ କରିବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଏହିପରି ଭାବରେ ଆଙ୍କିବେ। ଦେଖନ୍ତୁ ବର୍ଗାକାର ଚିତ୍ର ଆପଣ ପ୍ରଥମେ ଯେପରି ଭାବରେ ଆଙ୍କିବେ ଚିତ୍ରଟି ସେହିପରି ଭାବରେ ହିଁ ଆଙ୍କି ହେବ। ଆପଣ ଯେଉଁପଟେ ଫିଗରକୁ ଦେଖାଇବାକୁ ଚାହୁଁଛନ୍ତି ଉପର ଭାଗକୁ ସର୍ବପ୍ରଥମେ ଲାଇନ୍ଟା ସେପଟେ ଟାଣି ନେବେ, ଦେଖିବେ ଆପଣଙ୍କର ଫିଗରଟା ସେହିପଟେ ହିଁ ଅନେଇବ। ଚିତ୍ରକଳାର ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ାକ ମୁଁ ନେଇ ଆସିବି ଆପଣଙ୍କ ପାଇଁ। ମୋ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଥ୍ୟାଙ୍କ୍ସ ଫର୍ ୱାଚ୍।